ଖତ ଖାଉଛି ମାଳମାଳ ସାର୍ଟିଫିକେଟ୍, କାମରେ ଲାଗୁନି ପାଠପଢ଼ା, ଗାଁ ଗାଁ ବୁଲି ପରିବା ବିକୁଛନ୍ତି ଡିଗ୍ରୀଧାରୀ ଦିବ୍ୟାଙ୍ଗ ଯୁବକ। ଏ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ପଦ୍ମପୁର ଗାଁର କୁରେଶ ପ୍ରଧାନୀ। ହଠାତ୍ ଦୁଇଟି ଗୋଡ଼ ବଙ୍କା ହୋଇଯିବାରୁ ସେ ଦିବ୍ୟାଙ୍ଗ ପାଲଟିଥିଲେ, ତଥାପି ଭାଗ୍ୟ ଦାଉରେ ହାର ମାନିନାହାନ୍ତି। ପାଠ ପଢ଼ି ଭଲ ଚାକିରି ଖଣ୍ଡିଏ କରିବାକୁ ପ୍ରୟାସ ଚଳାଇଥିଲେ, କିନ୍ତୁ ସେ ଆଶା ବି ମଉଳି ଯାଇଛି। ସାର୍ଟିଫିକେଟ୍ ଗୁଡ଼ାକ କ୍ୟୁରେସିଙ୍କ ପାଇଁ ସତେ ଯେମିତି କାଗଜ ଖଣ୍ଡ। ଏ ଅଫିସ ସେ ଅଫିସ ବୁଲି ଚାକିରି ନ ମିଳିବା ଯୋଗୁଁ ଶେଷରେ ପରିବା ବିକ୍ରିକୁ ସେ ବାଛି ନେଇଥିଲେ। ବିଧବା ରୋଗିଣା ମାଆର ପେଟ ପୂରାଇବା ପାଇଁ ସ୍କୁଟିରେ ପରିବା ରଖି ରାତି ପାହିଲେ ସେ ଗାଁ ଗାଁ ବୁଲିବାକୁ ବାହାରି ପଡ଼ନ୍ତି। ଦିନ ସାରା ବୁଲି ଯାହା ଦୁଇ ପଇସା ମିଳେ ସେଥିରେ ପରିବାର ଚଳୁଛି। ଭିନ୍ନକ୍ଷମ ହୋଇବି ତଥାପି ମୁଁ ପରିବା ହେଇକି ଆଇସ୍କ୍ରିମ ବିକ୍ରି କରିକି ଘର ପ୍ରତିପୋଷଣ କରୁଛି। ମା ଜଣେ ଆଜମା ପେସେଣ୍ଟ, ଆଉ ସରକାର ଶିକ୍ଷକତା ଚାକିରିଟିଏ ବି ଦେଇପାରୁନାହାନ୍ତି, ଆଉ ଯାହାଫଳରେ କି ମୁଁ ବହୁତ ହଇରାଣ ହେବାକୁ ପଡ଼ୁଛି କି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ପ୍ରଶାସନିକ ତରଫରୁ ଲୋନ୍ର ବ୍ୟବସ୍ଥା ବି କିଛି ନାହିଁ, ଯାହାଫଳରେ କି ବ୍ୟବସାୟ କରିଥାନ୍ତି। ଲୋନ୍ ତ ମିଳୁନି, ମନା କରିଦେଉଛନ୍ତି, ଆଉ ଚାକିରିଟିଏ ବି ନାହିଁ। ସରକାରୀ ଚାକିରିଟିଏ ମିଳିଥିଲେ ବି ଭଲ ହେଇଥାନ୍ତା, କାରଣ ମୋର ସାର୍ ବିଇଡ଼ି ହୋଇଥିବ, ଟିଇଟି ଓଏସ୍ଟିଇଟି ସବୁ କ୍ଲିୟର୍ ହେଇଛି। ଆପ୍ଲାଏ କଲେ ସାର୍ ହାତଗୁଞ୍ଜା ମାଗୁଛନ୍ତି ସାର୍ କିଏ କିଏ, ପ୍ରାୟ ତ ପ୍ରାୟ ଆଗରୁ କେତେଥର ଆପ୍ଲାଏ କଲେଣି, ହାତଗୁଞ୍ଜା ନ ଦେଇପାରିକି ମୁଁ ପାଇପାରିଲିନି। ଲୋକଟା ବାଇକ୍ ଧରିକିରି ପନିପରିବା ବେପାର କରୁଛି, ଆମେ ବି ଆସିଲେ ଡାଲା ବାଲା ସଲେଇ ଦେଉଛୁ, ଆଉ ସେ ମୁଁ ବେଶୀ ପାଠ ପଢ଼ିଛି, ତାଙ୍କର ସରକାରୀ କିଛି ଚାକିରି ବାକିରି ନାହିଁ, ଚାକିରି ବାକିରି କରିଥିଲେ ଭଲ ହେଇଥାନ୍ତା। ପ୍ଲସ୍ ଟୁ ପରେ 2018 ସୁଦ୍ଧା ଓଟିଇଟି ଏବଂ 2020 ସୁଦ୍ଧା ବିଇଡ଼ ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଚଳିତ ବର୍ଷ ଅର୍ଥାତ୍ 2023 ସୁଦ୍ଧା ହାଇସ୍କୁଲ ଶିକ୍ଷକ ହେବାର ଯୋଗ୍ୟତା ହାସଲ କରିବା ପାଇଁ ଓଏସ୍ଟିଇଟି ପରୀକ୍ଷା ମଧ୍ୟ ପାସ୍ କରିଛନ୍ତି। ହେଲେ ଚାକିରି ପାଇଁ କେଉଁଠି ଦଲାଲଙ୍କ ଦ୍ୱାରା ତାଙ୍କୁ ଲାଞ୍ଚ ମଗାଯାଉଛି ତ କେଉଁଠି ନିରାଶ ହୋଇ ଫେରୁଛନ୍ତି କୁରେଶ। ପୁଅକୁ ଭଲ ଚାକିରି ଖଣ୍ଡିଏ ଦେବା ପାଇଁ ବୁଢ଼ୀ ମା ସରକାରଙ୍କୁ ଗୁହାରି କରିଛନ୍ତି। ବାପା ଆମର ତ କିଛି ନାହିଁ, ବିଲବାଡ଼ି ଟିକେ ଥିଲା, ସବୁ ବସିକି ବାବୁ ପାଠ ପଢ଼ିଲୁ, ଆଉ କିଏ ତ ବାବୁ ଆଉ ଦୁଇଟା ପୁଅ ଅଛନ୍ତି, ବାବୁ ଯାହାର ସେ ଲାଇନ୍ରେ ଅଛନ୍ତି। ତାପରେ ବାପା କାଳ ହେଲେ ଆଉ ମୋ ପାଇଁ ସେ ପରିବା ବିକିକି ମୋତେ ମେଡ଼ିସିନ୍ ଆଣିକି ଦେଉଛି, କାଳେ ଆଉ ମଲେଇ ବିକିକି ଘର ଚଳାଉଛି ବାବୁ। ମୋର ପିଲାକୁ କିଛି କିଏ ସାହାଯ୍ୟ ଦେଉନାହାନ୍ତି, ସରକାର ଟିକେ ସାହାଯ୍ୟ ଦେଇଥିଲେ ମୋ ପିଲାଟା ବଞ୍ଚିତା। କୌଣସି ପ୍ରକାର ସୁବିଧା କରିବେ କି ରାଜ୍ୟ ସରକାର? ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତି ନା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁଛି। ତେବେ ଏହି ଖବର ପ୍ରସାରଣ ପରେ ଏହି କୁରେଶ ପ୍ରଧାନଙ୍କ ପ୍ରତି ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏବଂ ଏହି କୁରେଶ ପ୍ରଧାନଙ୍କୁ କିଭଳି ଭାବେ ଖଣ୍ଡିଏ ସରକାରୀ ଚାକିରିର ବ୍ୟବସ୍ଥା କରାଇବେ ସରକାର, ତାହାକୁ ଏବେ କୁରେଶ ପ୍ରଧାନଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ।